ପ୍ରଶାସନ ଶୁଣିଲାନି ଦୁଃଖ, ଅଧିକାରୀଙ୍କ ପାଖକୁ ଧାଇଁ ଧାଇଁ ହତାଶ ହେଲେ କ୍ୟାନ୍ସର ପୀଡ଼ିତ। ରାସ୍ତାରେ ଧାରଣା ଦେଇ ଚିକିତ୍ସା କରାଇବାକୁ ଦାବି ଜଣାଇଲେ ନବଦେହୁରୀ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ରୋଗୀଙ୍କୁ ରାସ୍ତାରେ ଶୁଆଇ ଧାରଣା ଦେଇଥିଲେ କଟକ ବାଙ୍କି ବୈଦେଶ୍ୱର ବୋତଳମା ଗ୍ରାମବାସୀ। ଦୀର୍ଘ ଘଣ୍ଟା ପରେ ପୋଲିସ ସହାୟତାରେ ନବକୁ ବାଙ୍କି ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ବାଙ୍କି ବୋତଳମା ଗାଁରେ। ନବଦେହୁରୀ ନାମକ ଜଣେ ନିରାଶ୍ରୟ ବୃଦ୍ଧ ଦୀର୍ଘ ଦିନ ହେଲା କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି। ଆର୍ଥିକ ଅଭାବ କାରଣରୁ ତାଙ୍କର ଚିକିତ୍ସା ବି ହୋଇପାରୁନି। ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଇ ସମସ୍ତଙ୍କ ନିକଟରେ ଗୁହାରି କରିଛନ୍ତି ନବ। ହେଲେ କାହା କାନରେ ପଡ଼ିନି ନବଙ୍କ ଯନ୍ତ୍ରଣାର କାହାଣୀ। ଏବେ ଏହି କ୍ୟାନ୍ସର ପୀଡ଼ିତ ବୃଦ୍ଧ ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ଉପଜିଲ୍ଲାପାଳ, ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କୁ ଅସହାୟ ନବଦେହୁରୀଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଦାବି ହୋଇଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶେଷରେ ନିରୁପାୟ ହୋଇ ରାସ୍ତା ଉପରେ ରୋଗୀକୁ ଶୁଆଇ ନ୍ୟାୟ ପାଇଁ ଧାରଣାରେ ବସିଥିଲେ ଗ୍ରାମବାସୀ। ନାଇଁ, ଆମ ପାଖରେ ଯେଉଁ ତ କୌଣସି ଇନଫର୍ମେସନ୍ ନଥିଲା, ଆପଣ ମାଧ୍ୟମରେ ଯେଉଁ ଟେଲିଫୋନ୍ ମେସେଜ୍ ପାଇକିରି ଆମେ ଆସିଛୁ ଏବଂ ଏଇଠୁ ସହିତ ଆମେ କଥାବାର୍ତ୍ତା ହେଇଛୁ, ସବକଡ଼ ସାରଙ୍କ କଥାବାର୍ତ୍ତା ହେଇଛୁ, ତାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ହେବ, ସେମାନେ ଆଶ୍ୱାସନା ଦେଇଛନ୍ତି। ନବ ଦେହୁରୀଙ୍କର ନିଜର ବୋଲି କେହି ନାହିଁ, ସେ ରାଉରକେଲାରେ କାମ କରି ଚଳୁଥିଲେ। ହେଲେ ଗୋଡ଼ରେ ଘା ହୋଇ ନ ଶୁଖିବାରୁ ଗାଁକୁ ପଳାଇ ଆସିଲେ। ଏହାପରେ ଚିକିତ୍ସା ପାଇଁ କଟକରେ ଆଡମିଟ୍ ହୋଇଥିଲେ। ସେଠାରୁ ଗାଁକୁ ଫେରିବା ପରେ ବହୁ ଗୁହାରି ପରେ ବାଙ୍କି ମେଡିକାଲରୁ ଜଣେ କର୍ମଚାରୀ ଥରେ ଆସି ତାଙ୍କୁ ଡ୍ରେସିଂ କରିଥିଲେ। ମାତ୍ର ଏହାପରେ ଚିକିତ୍ସା ଅଭାବରୁ ତାଙ୍କ ଗୋଡ଼ ପଚିବାକୁ ବସିଲାଣି। ନବଙ୍କ ଦୁଃଖଭରା କାହାଣୀ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲେ ମଧ୍ୟ ପ୍ରଶାସନ ନିକଟରେ ତାଙ୍କ ଯନ୍ତ୍ରଣା ପହଞ୍ଚି ପାରିନଥିଲା। ନବ ଏକ ଭଙ୍ଗା ଘରେ ଦିନ କାଟୁଥିଲେ। ଯିଏ ଯାହା ଦେଲା ତାହା ଖାଇ ଚଳୁଥିଲେ ନବ। କିନ୍ତୁ ରୋଗ ଯନ୍ତ୍ରଣା ଜୀବନକୁ କଲ୍ପଲ କରିଦେଇଛି। ମେଡିକାଲ ପଠେଇଥିଲି, ମେଡିକାଲ ଗୋଟେ ଦିନ ଯାଇକି ଅପରେସନ୍ କଲେ, ଦେଖିଲେ କ'ଣ ଅପରେସନ୍ କରିଦେଇକି ଯେଉଁ ଗୋଡ଼ଟାକୁ ଫାଳିରେ କଲାଇ ହେବନି, ଅପରେସନ୍ ହେବ, କଟା ହେବ, ଏତେ କହିକି ବିଦା କରିଦେଲେ ଆମକୁ। ଡ୍ରେସିଂ ହେଉଛି ନା ଅପରେସନ୍ ହେଉଛି, କୌଣସି ପ୍ରକାର ସହାୟତା ତାଙ୍କୁ ଦିଆଯାଉନାହିଁ। ତାର ଚିକିତ୍ସା କରିବା ପାଇଁ କୁହା ହେଲେ ମଧ୍ୟ କୌଣସି ପ୍ରଶାସନ କୌଣସି ପଦକ୍ଷେପ ନେଇ ନେଉନାହିଁ। କେହି ବି କାହାର କାର୍ଯ୍ୟ ଠିକ୍ କରୁନାହାନ୍ତି ଆଜ୍ଞା, ଅନ୍ଧ ହେଇଯାଇଛନ୍ତି ଆଜ୍ଞା, ଅନ୍ଧ ହେଇଯାଇଛନ୍ତି। କୌଣସି ପ୍ରଶାସନ କି ସରପଞ୍ଚ କି ଏମ୍ଏଲ୍ କେହି ବି ଆସିନାହାନ୍ତି ଏଠିକି, କି ସବ୍ କଲେକ୍ଟର କେହି ବି ଆସୁନାହାନ୍ତି। ଆଉ ଏ ଲୋକକୁ ଆମର ଦାବି ଏତିକି ରହୁଛି କି ପ୍ରଶାସନ ଏ ଲୋକକୁ ଗ୍ରହଣ କରୁ, ଆଉ ତାର ଟ୍ରିଟମେଣ୍ଟ କରୁ, ଆଉ ତାକୁ ଏ ଲୋକଟିକୁ ଭଲ କରୁ। ସରକାରଙ୍କ ସମସ୍ତ ଯୋଜନା ନବଙ୍କ ପାଇଁ ପ୍ରହସନ ପାଲଟିଛି। ନବଙ୍କ କଷ୍ଟ ସହି ନପାରି ଗାଁ ଲୋକେ ଏହି ଚରମ ପଦକ୍ଷେପ ନେଇଥିଲେ। ତେବେ ବାଙ୍କି ଚିକିତ୍ସାଳୟକୁ ପଠାଯାଇଥିବା ନବଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁଛି ନା ପୁଣି ଥରେ ତାଙ୍କୁ ଅସହାୟ ଭାବେ ଏକାଠି ଛାଡ଼ୁଛି ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। କଟକ ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।